ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ସୁଶାନ୍ତ କୁମାର ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଶିଖେଇବି, ଆପଣମାନେ ହ୍ୱାଟ୍ସଆପ୍ରେ HD quality photo କେମିତି ପଠାଇ ପାରିବେ। ତ ଆପଣମାନେ ଜାଣିଥିବେ, ହ୍ୱାଟ୍ସଆପ୍ରେ କୌଣସି ଫଟୋ ପଠାଇଲେ ତା'ର କ୍ୱାଲିଟି କମିଯାଇଥାଏ। ତ ଆପଣମାନେ ହ୍ୱାଟ୍ସଆପ୍ରେ HD quality photo କେମିତି ପଠାଇ ପାରିବେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ସେଥିପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସୁଶାନ୍ତ କୁମାର ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ନୋଟିଫିକେସନ୍କୁ ଅନ୍ ରଖିବେ। ଏହାଦ୍ୱାରା କ'ଣ ହେବ? ଯେକୌଣସି ଭିଡ଼ିଓ ଏହି ଚ୍ୟାନେଲରେ ଆଣିବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରି। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଆପଣଙ୍କ ମୋବାଇଲର ଯେଉଁ ହ୍ୱାଟ୍ସଆପ୍ ଆପ୍ଲିକେସନ୍ ଥିବ, ଓପନ୍ କରିବେ। ଓପନ୍ କରିସାରିଲା ପରେ ରାଇଟ୍ ସାଇଡ଼୍ ଉପରେ ଦେଖନ୍ତୁ ସାଙ୍ଗମାନେ, ଥ୍ରୀ ବିନ୍ଦୁ ଥିବ। ତ ଆପଣମାନେ ସେ ଥ୍ରୀ ବିନ୍ଦୁ ଉପରେ କ'ଣ କରିବେ ନା, କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ, ଆପଣମାନେ କ'ଣ କରିବେ ନା, ଦେଖନ୍ତୁ ସେଟିଂ ଥିବ, ସେ ସେଟିଂ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ, ସ୍କ୍ରଲ୍ କରିକି ତଳକୁ ଯିବେ। ତଳକୁ ଗଲେ ସାଙ୍ଗମାନେ, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଥିବ ଷ୍ଟୋରେଜ୍ ଆଣ୍ଡ ଡାଟା। ତ ଆପଣମାନେ କ'ଣ କରିବେ ନା, ତାପରେ କ୍ଲିକ୍ କରେଇ ନେବେ। କ୍ଲିକ୍ କରେଇ ସାରିଲା ପରେ ସାଙ୍ଗମାନେ, ସ୍କ୍ରଲ୍ କରିକି ତଳକୁ ଗଲେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ମିଡ଼ିଆ ଆଣ୍ଡ ଅପଲୋଡ଼ କ୍ୱାଲିଟି ଥିବ। ଦେଖନ୍ତୁ, ମିଡ଼ିଆ ଅପଲୋଡ଼ କ୍ୱାଲିଟି। ଆପଣମାନେ କ'ଣ କରିବେ ନା, ତାପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରି ସାରିଲା ପରେ ସାଙ୍ଗମାନେ, ଦେଖନ୍ତୁ ପ୍ରଥମରେ ଅଛି ଷ୍ଟାଣ୍ଡାର୍ଡ଼ କ୍ୱାଲିଟି, ସେକେଣ୍ଡରେ ଅଛି HD quality. ଦେଖନ୍ତୁ, ଷ୍ଟାଣ୍ଡାର୍ଡ଼ କ୍ୱାଲିଟି କ'ଣ ନା, faster to send, smaller file size। ତ ଆପଣମାନେ ଷ୍ଟାଣ୍ଡାର୍ଡ଼ କ୍ୱାଲିଟିର ଫଟୋ ପଠାଇଲେ କ'ଣ ହେବ ନା, ଆପଣମାନେ ଯେଉଁ ହ୍ୱାଟ୍ସଆପ୍ରେ ଯେଉଁ ଫଟୋ ପଠାଇବେ, ଜଲ୍ଦି ପଳେଇଯିବ, କିନ୍ତୁ ତାର କ୍ୱାଲିଟି କମିଯିବ ଆଉ ସ୍ମଲ୍ ସାଇଜ୍ ହେଇଯିବ। ତ HD କ୍ୱାଲିଟିରେ ପଠାଇଲେ କ'ଣ ହେବ ନା ସାଙ୍ଗମାନେ, ଆପଣଙ୍କର ଫଟୋଟି HD କ୍ୱାଲିଟିର ଯିବ ଆଉ ସ୍ଲୋ ଯିବ ଆଉ କିଛି ସମୟ ନେବ। ତ ସେଇ ସମୟ ଭିତରେ ଆପଣମାନଙ୍କର HD quality ବି ଫଟୋ ଯାଇପାରିବ। ତ ଆପଣମାନେ ତଳେ ଯଦି HD quality ଉପରେ ଆପଣମାନେ ସିଲେକ୍ଟ କରୁଛନ୍ତି, ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଯେଉଁ ଖାଲି ଘରଟି ଅଛି, ଆପଣମାନେ ତାପରେ ଯଦି ସିଲେକ୍ଟ କରୁଛନ୍ତି ନା, ତ ଆପଣଙ୍କ ଫଟୋ HD କ୍ୱାଲିଟିର, ଯାହାକୁ ବି ଫ୍ରେଣ୍ଡ ସାଙ୍ଗସାଥିକି ସେଣ୍ଡ କରିବା ପାଇଁ ଚାହୁଁଥିବେ, ତ ସିଲେକ୍ଟ କରି ଯଦି ଆପଣମାନେ ପଠାଉଛନ୍ତି ନା, ଆପଣଙ୍କ ଫଟୋଟି HD କ୍ୱାଲିଟିର ଯିବ। ତ ଆପଣମାନେ କ'ଣ କରିବେ ନା, ତ ଆପଣମାନଙ୍କର ପ୍ରାୟ ଦେଖିବେ ସାଙ୍ଗମାନେ, ଆପଣଙ୍କର ଷ୍ଟାଣ୍ଡାର୍ଡ଼ କ୍ୱାଲିଟିର ଥିବ। ଆପଣମାନେ ତଳେ ଯେଉଁ ଅଛି ଦେଖନ୍ତୁ HD quality, ସେ ଖାଲି ଘର ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ ସାଙ୍ଗମାନେ, ତାପରେ ଅଛି ଦେଖନ୍ତୁ ରାଇଟ୍ ସାଇଡ଼୍ରେ ସେଭ୍। ଆପଣମାନେ କ'ଣ କରିବେ ନା, ସେ ସେଭ୍ରେ କ୍ଲିକ୍ କରିନେବେ। କରିସାରିଲା ଆପଣଙ୍କର HD upload photo quality ହେଇଗଲା। ତ ଆପଣମାନେ କାହାକୁ ସେଣ୍ଡ କରିବା ପାଇଁ ଚାହୁଁଥିଲେ, ତାଙ୍କ ନାଁ ସର୍ଚ୍ଚ କରାଇ ପାରିବେ, ନହେଲେ ଆପଣଙ୍କର ଯାହାକୁ ସେଣ୍ଡ କରିବା ପାଇଁ ଚାହୁଁଥିବେ, ସିଲେକ୍ଟ କରାଇ ନେଲେ। କରେଇ ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏ ତଳେ ଦେଖନ୍ତୁ ଯେଉଁ ପିନ୍ ଚିହ୍ନଟି ଅଛି, ଆପଣମାନେ ସେ ପିନ୍ ଚିହ୍ନ ଉପରେ ସିଲେକ୍ଟ କରିବେ। କରିସାରିଲା ପରେ ଆପଣଙ୍କର ଗ୍ୟାଲେରୀ, କ୍ୟାମେରା, ଯାହା ବି ଆପଣମାନେ ଫଟୋ ଆପଣମାନେ ଉଠାଇବା ପାଇଁ ଯଦି ରିସେଣ୍ଟ ଚାହୁଁଥିବେ, ତ କ୍ୟାମେରା ଉପରେ ଆପଣମାନେ ସିଲେକ୍ଟ କରିବେ। ତ ଆପଣଙ୍କର ଗ୍ୟାଲେରୀ ଯଦି ଥିବ, ଗ୍ୟାଲେରୀ ଉପରେ ଆପଣମାନେ ସିଲେକ୍ଟ କରାଇ ନେଲେ। ସିଲେକ୍ଟ କରାଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ଯେଉଁ ଫଟୋ ଦେବା ପାଇଁ ଚାହୁଁଥିବେ, ସେ ଫଟୋଟିକୁ ଆପଣମାନେ ସିଲେକ୍ଟ କରିନେବେ। ଦେଖନ୍ତୁ, କୌଣସି ଫଟୋ ଦେବା ପାଇଁ ଚାହୁଁଥିଲି ମେଡ଼ିସିନଟି, ତ ସିଲେକ୍ଟ କରିନେଲି। କରିସାରିଲା ପରେ ସାଙ୍ଗମାନେ, ଦେଖନ୍ତୁ ଏଇଠି ଅଛି ସେଣ୍ଡ ଚିହ୍ନଟି ବା ତୀର ଚିହ୍ନଟି। ତ ଆପଣମାନେ କ'ଣ କରିବେ ନା, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲେ ଦେଖନ୍ତୁ HD କ୍ୱାଲିଟିର ଫଟୋଟି ଚାଲିଯିବ। ତ ଏଇଭଳି ଆପଣମାନେ ଚାହିଁଲେ ଆପଣମାନେ ଆପଣଙ୍କ ସାଙ୍ଗସାଥିଙ୍କୁ HD quality photo send କରିପାରିବେ। ଦେଖନ୍ତୁ, HD ତଳେ ବି ଲେଖିଦେଲା ଆପଣଙ୍କ ସାମ୍ନାରେ। ଦେଖନ୍ତୁ, HD quality photo ଲେଖିଦେଲା। ତ ଏଇଭଳି ଆପଣମାନେ ଚାହିଁଲେ ଆପଣମାନେ ଫ୍ରେଣ୍ଡ ସାଙ୍ଗସାଥିଙ୍କୁ HD quality photo send କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ହେଲ୍ପଫୁଲ୍ ହେଇଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।